ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ କାହାଣୀକୁ। ଏ କାହାଣୀଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭାରି କୁତୁକୁତିଆ କାହାଣୀଟିଏ। କାହାଣୀର ନାମ କାହାଣୀଟିଏ ପ୍ରେମର, ଭେଣ୍ଡି ଆଉ ଆଳୁର। ପାଣିମଣ୍ଡଳ ପଞ୍ଚାୟତର ମାଛପୁର ଗାଁ ପନିପରିବା ପାଇଁ ବେଶ ଜଣାଶୁଣା। ସେହି ଗାଁର ବାଳିଆ ସାହିରେ ରହୁଥିବା ରୋହି ସିଂହ ଜଣେ ସଫଳ ଚାଷୀ। ସେ ଅନେକ ବର୍ଷ ପର୍ଯ୍ୟନ୍ତ ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ ନିଜର ଅଭାବ ଅସୁବିଧାରେ ଉନ୍ନତି ନ ହେବାରୁ ଏବଂ ବିବାହ ପରେ ଦୂର ରାଜ୍ୟରେ ସୁନ୍ଦରୀ ସ୍ତ୍ରୀ ବିନା ମନ ନ ମାନିବାରୁ ଗାନ୍ଧୀଙ୍କ ଡାକ ଚାଲ ଗାଁକୁ ଫେରିଯିବାକୁ ମାନି ନେଇ ଚାଷ କାମରେ ମନ ଦେଇଥିଲେ। ନିଜର କଠୋର ପରିଶ୍ରମ ଓ ଦୃଢ଼ ମନୋବଳ ତାଙ୍କୁ ସଫଳତା ଆଣିଦେଇଥିଲା। ଏବେ ପଞ୍ଚାୟତରେ ସେ ଜଣେ ଭଲ ଚାଷୀ। ସେ ତାଙ୍କ ବଗିଚାରେ ଅନେକ ପ୍ରକାର ପନିପରିବା ଯଥା ଆଳୁ, ବାଇଗଣ, ଫୁଲକୋବି, କଲରା, କାକୁଡ଼ି, ଜହ୍ନି, ପୋଟଳ, ଭେଣ୍ଡି, କଖାରୁ ଇତ୍ୟାଦି ଚାଷ କରନ୍ତି। ବଗିଚାରେ ଦିନେ ସବୁ ପରିବାମାନଙ୍କର ହାଟ ବସିଥିଲା। ସମସ୍ତେ ନିଜ ନିଜ ଭିତରେ ଭେଣ୍ଡି ବିରୋଧରେ ଆଲୋଚନା କରୁଥିଲେ। ଭେଣ୍ଡି ଏକ ଭଲ ପରିବା, ତେଣୁ ଲୋକମାନେ ତାକୁ ବେଶୀ ଆଦର କରୁଥିଲେ। ସେଥିପାଇଁ ତାର ବହୁତ ଗର୍ବ ଏବଂ ଅହଙ୍କାର। ଗର୍ବରେ ସେ ଧରାକୁ ସରା ମନେ କରେ। କାହା ସହ ଭଲରେ କଥା ପଦେ ବି ହୁଏନି। ତେଣୁ ସମସ୍ତ ପନିପରିବା ଆତ୍ମଗର୍ବୀ ଭେଣ୍ଡିକୁ ରଣଚଣ୍ଡୀ ବୋଲି ସମ୍ବୋଧନ କରନ୍ତି। ଯୌବନର ପାଦଦେଶରେ ନୂଆ କରି ପହଞ୍ଚିଥିବା ଆଳୁ ତନୁ ପାତାଳି ଭେଣ୍ଡିକୁ ଭଲ ପାଇ ବସିଲା। ପ୍ରେମର ସାତ ରଙ୍ଗରେ ରଙ୍ଗେଇ ହୋଇ ପ୍ରେମ ନିବେଦନ କରିବାକୁ ଯାଇ ଚିଠି ଖଣ୍ଡେ ଲେଖିଲା। ହେ ମୋର ମନର ମଧୁଛନ୍ଦା, ତୁମେ ମୋର ଗୋଟିଏ ରାତିର ଗୋଟିଏ ସ୍ୱପ୍ନ। ତୁମେ ହଜାରେ ଶ୍ରାବଣରେ ଗୋଟିଏ ଫଗୁଣ। ତୁମେ ମୋର ଚାନ୍ଦ, ଆଉ ତୁମେ ହିଁ ମୋର ଚାନ୍ଦିନୀ। ମୁଁ ଦିଗହରା ନାବିକ ହେଲେ ତୁମେ ମୋର ବତିଘର। ତୁମେ ଫୁଲ ହେଲେ ମୁଁ ଫୁଲବାଲା। ତୁମେ ପଥିକ ହେଲେ ମୁଁ ପାନ୍ଥଶାଳା। ଯେତେବେଳେ କେହି ଆମକୁ ଗୋଟିଏ ବ୍ୟାଗରେ ଭର୍ତ୍ତି କରି ନେଇଯାଏ, ତୁମ ଦେହର ଟିକିଏ ସ୍ପର୍ଶ ପାଇ ମୁଁ ଅନୁଭବ କରେ ଭିନ୍ନ ଏକ ସ୍ୱର୍ଗୀୟ ଆନନ୍ଦ। ମୋର ପ୍ରତିଟି ରକ୍ତବିନ୍ଦୁରେ କେବଳ ତୁମେ ହିଁ ତୁମେ। ମୁଁ ପୂଜା ହେଲେ ତୁମେ ମୋର ପୂଜାରିଣୀ। ଆସ, ଥରେ ମୋ ଭଲ ପାଇବାର ବିଶାଳ ସାଗରକୁ ମାପି ଦେଖ। ଆସ, ମୋ ବାହୁ ବନ୍ଧନରେ ନିଜକୁ ହଜେଇ ଦିଅ। ଚିଠିଟି ପାଇ ରଣଚଣ୍ଡୀ ଭେଣ୍ଡି ରାଗରେ ମା କାଳୀଙ୍କର ଭୟଙ୍କର ରୂପ ଧାରଣ କରି ଆଳୁକୁ ଧିକ୍କାରି କହିଲା, ବାମନ ହୋଇ ଚାନ୍ଦକୁ ହାତ ବଢ଼ାଉଛୁ? ନିଜ ରୂପକୁ କେବେ ଆଇନାରେ ଦେଖିଛୁ? କୌଣସି ବାଗ ନାହିଁ ତୋ ରୂପରେ। ପାଣି ଟାଙ୍କି ଭଳି ଗୋଲ ଚେହେରା। ମାଟି ତଳର ଅନ୍ଧାରରେ ବିତିଯାଏ ତୋ ପିଲାଦିନ। ମତେ ଦେଖ, ଲୋଭିଲା ସ୍ଲିମ୍ ଚେହେରା ମୋର, ପୁରା ଜିରୋ ଫିଗର, ସାପ ଭଳି ସରୁ ଅଣ୍ଟା, ଲମ୍ବା ଶରୀର, ମୁଣ୍ଡରେ ମୁକୁଟ ପିନ୍ଧିଛି। କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ଏତକ କହି ଅଣ୍ଟା ହଲେଇ ହଲେଇ ଅପମାନ ଦେଇ ଚାଲିଗଲା ଭେଣ୍ଡି ସୁନ୍ଦରୀ। ବିଚରା ଆଳୁକୁ କଥାଟା ବାଧିଗଲା। କିନ୍ତୁ ସେ ସ୍ଥିର ହୋଇ ସଠିକ୍ ସମୟର ଅପେକ୍ଷା କରିବା ସହ ନିଜର ଲୁକ୍କାୟିତ ପ୍ରତିଭାକୁ ବଢ଼ାଇବାରେ ଲାଗିଲା। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଏବଂ ସନ୍ଧ୍ୟାରେ ଜିମ୍ ଯିବା ଆରମ୍ଭ କରି ନିଜକୁ ଆହୁରି ସୁସ୍ଥ, ସୁନ୍ଦର ଏବଂ ସୁସ୍ୱାଦୁ କରିବାରେ ଲାଗିପଡ଼ିଲା। ଅତ୍ୟଧିକ ଶାରୀରିକ ପରିଶ୍ରମ ଫଳରେ ନିଜକୁ ପ୍ରତିକୂଳ ପରିବେଶରେ ଅନେକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବାର କୌଶଳ ହାସଲ କରିନେଲା। ଅନ୍ୟ ପନିପରିବା 2-4 ଦିନରେ ନଷ୍ଟ ହେଉଥିବା ବେଳେ ଆଳୁ 6-7 ମାସ ପର୍ଯ୍ୟନ୍ତ ଖରାପ ହେଉନଥିଲା। କିଛି ଦିନ ପରେ ଫୁଲେଇ ଫୁଲକୋବି, ଲାଜେଇ ବନ୍ଧାକୋବି, ସୁନ୍ଦରୀ ଶିମ୍ବଠାରୁ ଆରମ୍ଭ କରି ଚିକ୍କଣି ବାଇଗଣ, ସୁକୁମାରୀ ମଟର ପର୍ଯ୍ୟନ୍ତ ଯେତେକ ପରିବା ଥିଲେ, ସବୁ ଆମ ଆଳୁ ପ୍ରେମରେ ପଡ଼ିଗଲେ। ଆଉ ପିଲାଠୁ ବୁଢ଼ା ଏବଂ ଧନୀଠୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଆଳୁକୁ ଆଦର କଲେ। ଧୀରେ ଧୀରେ ଆଳୁ ଭାଇ ଆମର ପକ୍କା ସେଲିବ୍ରିଟି ପାଲଟିଗଲେ। ପରିବା ତ ପରିବା, ଅଣ ପରିବା ଆଇଁଷ ଯାକ ବି ଆସି ପ୍ରଚଣ୍ଡ ଲାଇନ୍ ମାରିଲେ। ବିଚାରୀ ଭେଣ୍ଡି ଏକୁଟିଆ, ଏକ ଘରିକିଆ ଆଉ ଉଦାସ ଜୀବନ। ଶେଷରେ ଆଳୁ ଭାଇ ପାଖକୁ ଆସିବାକୁ ବାଧ୍ୟ ହେଲା। ଆଉ ଆମ ଆଳୁ ଭାଇ, ସେ ତ ଆମ ଭଳି ମଣିଷ ନୁହେଁ। ପ୍ରେମ ନିବେଦନ ଅସ୍ୱୀକାର କରିଥିବା ପ୍ରେମୀକୁ ଜୀବନରୁ ମାରିଦେବ, ନହେଲେ ଏସିଡ୍ ପକାଇ ସବୁଦିନ ପାଇଁ ଅପଙ୍ଗ ଅସୁନ୍ଦର କରିଦେବ। ସବୁ ଅପମାନ ଭୁଲି ସେ ତାର ପ୍ରାଣପ୍ରିୟା ଭେଣ୍ଡିକୁ ଆପଣେଇଲା, କିନ୍ତୁ ଆଳୁ ଛଡ଼ା ଆଉ କେହି ତାକୁ ଆପଣେଇଲେ ନାହିଁ। ଏପରିକି ତାକୁ ପରିବାମାନଙ୍କ ମହାସମ୍ମିଳନୀ ଘାଣ୍ଟରେ ମଧ୍ୟ ସ୍ଥାନ ମିଳିଲା ନାହିଁ। ତେଣୁ ଆସ କହିବା ସାଙ୍ଗମାନେ, ଆଳୁ ଭାଇଙ୍କର ଜୟ।